ଏବେ ମାମା ଅଫିସ ପାଇଁ ରେଡି ହେଇ ସାରିଲାଣି ପୁରା। ଆପଣ ଦେଖିପାରୁଥିବେ ଖାଲି ଯାହା ଟିକେ ମୁଣ୍ଡ କୁଣ୍ଡା ହବ। ଆଉ ଲଙ୍ଗୁ ପଙ୍ଗୁ ହେଇଛନ୍ତି। ଗୁଣ୍ଡି ହାଇ କହିଦିଅ। ଗାଧୁ କରିବେ ଅଙ୍ଗନବାଡିରୁ ଏବେ ଆସିଲେ। ଆଚ୍ଛା ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦିଏ। ହେଲା ନଅଟା ତମେ ଖାଇଦିଅ ଖାଇଦିଅ ସେ ଜାଣିବ। ହେଇ ଏଠି ହାମୁ କରିବାକୁ ଆ ହେଇ ଥରେ ନେଇନୁ ପଳେଇବୁ ଅଣ୍ଡା ନେଇଯିବୁ ରୋକି ଦେଇକି ପୁଣି ପଳେଇ ଆସିବୁ ହେଲା। ସାଙ୍ଗମାନେ ଦେଖନ୍ତୁ ମୁଁ ଏବେ ରେଡି ପୁରା ହେଇ ସାରିଲେଣି ଅଫିସ ପାଇଁ। ଏବେ ଅଫିସ ବାହାରି ଯିବି। ଆଉ ଚାଲନ୍ତୁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏ ଯୋଉ କାଠି ବାଲା ଦିଅ ତାକୁ ଦେଇଦିଅ ସିଏ ତାର ଖୋଲିବ। ଖାଲି ବଦଳ ଟିକେ ନାକୁ ଖାଇଦେଇ ଏଇଟା ବଦଳ ଆଉ ଟିକେ ଖାଇ ଡୋରା ଏଇଟା କେମିତିଆ ଲାଗୁଛି ଦେଖିଲୁ? ଏ ବେଙ୍ଗ ବଇଛି ଏଟା ଗୋଟେ କଣ ବାମୁଣି ବେଙ୍ଗ। ହଉ ଆ ଶୋଇବୁ କିଏ ଘରେ ଆସି ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ହେଇଗଲେଣି। ଆଉ ଆଜି ତ ମଣ୍ଡି ସରିଗଲା ଆଉ ଲେଟ୍ ନାଇଟ୍ ହେବନି। ଆଉ କ'ଣ ଖାଇଦେବା ଟିକେ ଦେହଟା ଟିକେ ଭଲ ନାହିଁ ଥଣ୍ଡାଳିଆ ହେଇଯାଇଛି। ଆଉ କ'ଣ ଖାଇବୁ ସବୁ ତ ଗେଲଟା ମିମି ସାଙ୍ଗରେ ଯାଇଛି ଠାକୁରଙ୍କ ପାଖକୁ। ଫାଇନାଲି ଆଜି ଟିକେ ସମୟ ପାଇଛି ଆସିକି ଅଫିସରୁ ପହଞ୍ଚିଲା ପରେ ଦେଖିପାରୁଥିବେ ଆପଣମାନେ କେମିତି ମୋ ଘରର ହାଲତଟା ଘରର ଦେଖିପାରୁଥିବେ। ଏବେ ସଜଡ଼ା ସଜଡ଼ି ହବ ଦେଖିପାରୁଥିବେ। ଦେଖନ୍ତୁ କ'ଣ ହେଇଛି। ଏଇ ପିଲାଟାକୁ ବି ଟିକେ ଦେଖନ୍ତୁ। ପିଲାଟା ଆଗେ ସଫାସଫି କରିବ। ଚାଲନ୍ତୁ ମୋ ସାଇଡ଼ରେ ସଫାସଫି କରିବେ। ଦେଖିପାରୁଥିବେ କେତେ ଜିନିଷ ପତ୍ର ତା ଉପରେ ଛୁଆ ହେଇଛି। ଅସଂଖ୍ୟ ଜିନିଷ ମୋର ବି ତା ସାଙ୍ଗରେ ଆଉ ତାର ବି ଅଛି ମୋର ବି ଅଛି ବହୁତ। ଦେଖନ୍ତୁ ସାଙ୍ଗମାନେ ଏଇଟା ମୋ ବାପା ବୋଉଙ୍କ ଫଟୋ। ଏଇଟା ହେଲେ ଦାଦା ଆଣ୍ଟି। ଫାଇନାଲି ସଜଡ଼ା ସଜଡ଼ି
से मझे गोटे मारे नहीं ना तुम दरकार हाँ नहीं कोटा वीडियो कहानी ये कहानी को आप पढ़े रचना करी जो राम चरित्र परम पावन मंदाकिनी धारा प्रतीक राम भक्त हृदय प्रभावित करते महाराज इंजेक्शन दे दिया नमक सो शुआ शुआ आखि बुझी के हाथ साइज